ନାଲି ଭରଭର ନେତ ଚାଲିଛି ମହାପ୍ରଭୁଙ୍କ ନାମସ୍ମରଣ ସେବାୟତମାନଙ୍କ ଦ୍ୱାରା ଚାଲିଛି ମହାଦେବଙ୍କର ପୂଜା ଅର୍ଚ୍ଚନା ଗରାରେ ଜଳ ଆଣି ମହାଦେବଙ୍କୁ ଅଭିଷେକ କରାଯାଉଛି ସେପଟେ ଘଣ୍ଟୁଆମାନଙ୍କ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପରିବେଶ ତା ସହିତ କାହାଳି ତୁରିରେ ମିଶ୍ରଣରେ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ ଏ ହେଉଛି ପୁରୀ ଜିଲ୍ଲା ସାକ୍ଷୀ ଗୋପାଳ ନିକଟ ବରାଳ ବାଲୁଙ୍କେଶ୍ୱର ପୀଠର ଦୃଶ୍ୟ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ପ୍ରଭୁଙ୍କ ବିଭୂତି ସଂଗ୍ରହ ମଧ୍ୟ ଏକ ପର୍ବ ଠାକୁରଙ୍କର ଆଜ୍ଞାମାଳକୁ ନେଇ ବ୍ରାହ୍ମଣମାନେ ଏକ ବିରାଟ ପଟୁଆରରେ ଯାଇଥାନ୍ତି ବିଭୂତି ବାଟିକାକୁ ଭାରତବର୍ଷର ଓଡ଼ିଶା ଭିତରେ ଇଏ ଗୋଟେ କ୍ଷେତ୍ର ଗୁପ୍ତକାଶୀ କ୍ଷେତ୍ର ଯେଉଁଠି ବରାଳ ବାଲୁଙ୍କେଶ୍ୱର ଅବସ୍ଥିତ ଏହା ତୃତୀୟ ଯୁଗରେ ରାମଚନ୍ଦ୍ର ପୂଜିତ ଠାକୁର ଇଏ ଆମର ପରମ୍ପରା କ୍ରମେ ଆଶ୍ୱିନ ମାସ ମହାଳୟା ଶ୍ରାଦ୍ଧ ଯିବାର ଦ୍ୱିତୀୟରେ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆମର ବିଭୂତି ଖନନ କାର୍ଯ୍ୟକ୍ରମ କରାଯାଏ ଯେଉଁ ବିଭୂତି କୁହାଯାଏ ବଜ୍ର ବିଭୂତି ଯେଉଁଟାକି ସାରା ଓଡ଼ିଶା ସାରା ଭାରତରେ ଏ ବଜ୍ର ବିଭୂତି ନାହିଁ ଏକେ ଏକମାତ୍ର ବରାଳ ବାଲୁଙ୍କେଶ୍ୱର ଠେଇ ଏଇଟା ଅବସ୍ଥିତ ଆଜି ଆଶ୍ୱିନ ମାସ ଦ୍ୱିତୀୟା ତିଥି ଏବଂ ଭୃଗୁବାସ ଏବଂ ପଣ୍ଡିତ ବାସରେ ଘଣ୍ଟ ଘଣ୍ଟା କାହାଳି ମୃଦଙ୍ଗ ଢୋଲ ମହୁରୀ ଶଙ୍ଖ ଭେରି ତୁରିରେ ପ୍ରକମ୍ପିତ ହୁଅନ୍ତି ମହାପ୍ରଭୁ ହାତରେ ବେତର ଟୋକେଇ ଓ ଶାବଳକୁ ଧରି ସେବାୟତମାନେ ଏକାଠି ହୋଇ ଯାଇଥାନ୍ତି ବିଭୂତି ବାଟିକାକୁ ସେଠାରେ ଥିବା ଏକ ବରଗଛ ମୂଳରେ ଠାକୁରଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥାଏ ପୂଜା ଶେଷ ହେବା ପରେ ସେବାୟତମାନେ ଖୋଳି ମାଟି ସଂଗ୍ରହ କରିଥାନ୍ତି ଏହାକୁ ସଂଗ୍ରହ କରି ଆଣିବା ପରେ ମନ୍ଦିର ପରିସରରେ ଶୁଖାଯାଇଥାଏ ବିଭୂତି ସଂଗ୍ରହ କରି ଆଣିବା ପରେ ଆସନ୍ତା ଦଶହରାରେ ଏହାକୁ ପୂଜାର୍ଚ୍ଚନା କରାଯାଇ ବିଭୂତି ପ୍ରସ୍ତୁତ କରାଯାଇଥାଏ ଏହାପରେ ପ୍ରଥମେ ଠାକୁରଙ୍କୁ ସମର୍ପଣ କରାଯିବା ପରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ ଠାକୁରଙ୍କର ଏହି ବିଭୂତି ସଂଗ୍ରହ ବର୍ଷର ଗୋଟିଏ ଦିନରେ କରାଯିବାର ପରମ୍ପରା ରହିଛି ମାନସିକ ବହୁତ ଆମର ଆମେ ଜାଣିଛୁ ବହୁତ ଆଗରୁ ବି ଜାଣିଛୁ ଠାକୁରଙ୍କ ପାଖରେ ବହୁତ ବିଖ୍ୟାତ ଠାକୁର ତାଙ୍କର ସବୁଠି ପ୍ରସିଦ୍ଧ ବରାଳ ବାଲୁଙ୍କେଶ୍ୱର ବୋଲି ଡାକେ ବିଭୂତି ବୋଲି ତାଙ୍କର ସବୁଠି ପ୍ରସିଦ୍ଧ ବିଭୂତି ଖାଇଦେଲେ ଭଲ ମନ୍ଦ ହେଲେ ଠାକୁରଙ୍କୁ ଡାକିଲେ ସ୍ୱଚନ୍ଦ୍ର ନାଗ ବି ଆସନ୍ତି ହେରି ମୁଁ କ'ଣ ଗୋଟେ ମାନସିକ ରଖିଲେ ଆମେ ନ ଦେଇପାରୁଥିଲୁ ସେଦିନ ଆଜ୍ଞା ଆଜ୍ଞା ବହୁତ ବିଶ୍ୱାସ ଅଛି ଆମର ବରାଳ ବାଲୁଙ୍କେଶ୍ୱର ବହୁତ ବିଶ୍ୱାସ ଅଛି ବାବା ବରାଳ ବାଲୁଙ୍କେଶ୍ୱରଙ୍କର ଶହ ଶହ ବର୍ଷର ପ୍ରଥା ପରମ୍ପରା ଓ ସଂସ୍କୃତି ଏବେ ବି ବଞ୍ଚି ରହିଛି ଯାହାର ଆଧାରରେ ଚାଲିଛି ପ୍ରଭୁ ମହାଦେବଙ୍କର ପୂଜାର୍ଚ୍ଚନା ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ କନକ ନ୍ୟୁଜ୍